ଢେଙ୍କିକୋଟ ମୋଟରସାଇକେଲ ଦୁର୍ଘଟଣାରେ ଏକ ଗୁରୁତର। ନମସ୍କାର, ଜୟ ମାତାରାଣୀ କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି, ମୁଁ କବିନ୍ଦ୍ର ରାଉତ। ଢେଙ୍କିକୋଟ ବଜାର ମଧ୍ୟରେ ସ୍ଥାନୀୟ ଖଣ୍ଟକର ପଞ୍ଚାୟତ ତଣ୍ଡିବିଡ଼ା ଗ୍ରାମର ବବଲୁ ନାୟକ ମୋଟରସାଇକେଲ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଯାଇ ଗୁରୁତର ହୋଇଛନ୍ତି। ମୋଟରସାଇକେଲ ମଧ୍ୟ ଭାଙ୍ଗିଯାଇଛି। ସାଙ୍ଗମାନେ ତାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେଇଥିବା ସୂଚନା ମିଳିଛି। ଆମ୍ବୁଲାନ୍ସ ସହଯୋଗ ମଧ୍ୟ ମିଳିନଥିଲା। ବିଡ଼ା ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।